ଆଜିକାଲିର ସାଧାରଣରେ ଗୋଟେ ଛୋଟିଆ ପ୍ରୋବ୍ଲେମ୍, ଯାହାକି ସମସ୍ତଙ୍କ ପରିବାରରେ ଦେଖିବାକୁ ମିଳେ। ସେ ପ୍ରୋବ୍ଲେମଟା ଏଇଆ ଯେ ତାଙ୍କ ଘରର ଥିବା ଛୋଟ ପିଲାମାନେ କେବେ ପରିବାରର କାହା କଥା ଶୁଣନ୍ତି ନାହିଁ କି ବାହାର ଅନ୍ୟ କାହାରି କଥା ଶୁଣନ୍ତି ନାହିଁ। ଆହୁରି ବି ଏ ସମାଜ ଦିନକୁ ଦିନ ଯେତେ ଉନ୍ନତି କରୁଛି, ଯେତେ ଶିକ୍ଷିତ ହେଉଛି, ପିଲାମାନଙ୍କର ସଂସ୍କାର କୁଆଡ଼େ ହଜି ଯାଉଛି। ମୋ ପାରିପାର୍ଶ୍ୱିକ ପରିସ୍ଥିତିକୁ ଲକ୍ଷ୍ୟ କରି ମୁଁ ଯାହା ଅନୁଭବ କରେ, ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲା ଅଛି ନା, କେବେ ବି ଆପଣ ସେ ପିଲା ସାମ୍ନାରେ ଅପଶବ୍ଦର ବ୍ୟବହାର କରନ୍ତୁ ନାହିଁ। କାରଣ ଯଦି କୌଣସି ଘରର ମୁରବୀ କିମ୍ବା ବାପା ତାଙ୍କ ପିଲା ସାମ୍ନାରେ କୌଣସି ବ୍ୟକ୍ତିଙ୍କୁ ଅସମ୍ମାନିତ କରନ୍ତି, ଅସଦାଚରଣ କରନ୍ତି କିମ୍ବା ଖରାପ ଭାଷାରେ ଗାଳି କରନ୍ତି, ନିଶ୍ଚିତ ଭାବରେ ସେ ପିଲା ଆପଣଙ୍କଠୁ ସେୟା ହିଁ ଶିଖିବ। ଆପଣ ତାଠୁ ସଂସ୍କାର ଯଦି ଆଶା କରିବେ, କୋଉଠୁ ପାଇବେ? ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପିଲାଙ୍କୁ ସଂସ୍କାର ଦିଅନ୍ତୁ।